ନମସ୍କାର, ଆମ ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ସ୍ୱାଦିଷ୍ଟ ଆଳୁ ବାଇଗଣ ଝୋଳ ତିଆରି କରିକି ଦେଖେଇବି, ଯାହାକୁ ଆପଣମାନେ ସହଜରେ ଓ କମ୍ ସମୟ ମଧ୍ୟରେ ଘରେ ତିଆରି କରି ଗରମ ଗରମ ଭାତ ସହିତ ଖାଇପାରିବେ। ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ ଏହି ଆଳୁ ବାଇଗଣ ଝୋଳ। ତେବେ ଡେରି ନକରି ଚାଲନ୍ତୁ ଦେଖିନେବା ଏହା କିପରି ତିଆରି ହେଉଛି। ଆଳୁ ବାଇଗଣ ଝୋଳ ତିଆରି କରିବା ପାଇଁ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା, ତାପରେ ତେଲ ପକାଇ ନେବା। ତେଲ ଦେଇସାରିବା ପରେ ବାଇଗଣକୁ ତେଲରେ ଭାଜି ନେବା। ତେଲ ଭଲ ଭାବରେ ଗରମ ହୋଇସାରିଲାଣି, ମୁଁ ବାଇଗଣକୁ ଏବେ ସେଥିରେ ପକାଇ ଭାଜି ନେବି। ସବୁ ବାଇଗଣକୁ ଏମିତି ଭାଜି ନେବି। ମନେ ରଖିଥିବେ, ବାଇଗଣକୁ ଭାଜିଲା ବେଳେ ଫ୍ଲେମ୍କୁ ହାଇରେ ରଖିବେ। ବାଇଗଣକୁ ଭାଜି ଏମିତି ଝୋଳ କଲେ ବାଇଗଣ ବହୁତ ଟେଷ୍ଟ ଲାଗିଥାଏ। ବାଇଗଣ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ବାଇଗଣରେ ଅଳ୍ପ ଲୁଣ ଦେଇ ତାକୁ ଭଲ ଭାବରେ ଚଲେଇ ନେବି, ଯେମିତି ବାଇଗଣରେ ସବୁ ଲୁଣ ମିଶିଯିବ। ଆପଣମାନେ ତ ଦେଖିପାରୁଥିବେ ବାଇଗଣ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ମୁଁ ଏବେ ଥରେ ଓଲଟେଇ ଦେଇ ତାକୁ ତଳକୁ ଓହ୍ଲେଇ ଆଣିବି। ମୁଁ ଏମିତି ସବୁ ବାଇଗଣକୁ ଓହ୍ଲେଇ ଆଣିଲି। ଏବେ ସେଇ ତେଲରେ ଆଳୁକୁ ଭାଜି ନେବି। କିଛି ଆଳୁ କାଟିକି ରଖିଥିଲି, ସେଥିରେ ଲୁଣ ଦେଇ ତାକୁ ଭଲ ଭାବରେ ଚଲେଇ ନେବି। ଆଳୁକୁ ବି ଆମେ ବାଇଗଣ ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଥିଲେ, ଆଳୁକୁ ବି ସେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆଳୁ ବି ହେଇସାରିଲାଣି। ଏବେ ଆଳୁକୁ ବି ମୁଁ ତଳକୁ ଓହ୍ଲେଇ ଆଣିବି। ଆଳୁ ବାଇଗଣକୁ ଆମେ ତେଲରେ ତ ଭାଜି ନେଲେ। ଆମେ ଏବେ ଆଳୁ ବାଇଗଣ ଝୋଳ ପାଇଁ କଡ଼େଇ ଗରମ କରିବା। କଡ଼େଇ ତାତି ସାରିଲାଣି, ତେଲ ପକାଇ ନେବା। ତେଲ ତାତି ସାରିବା ପରେ ଅଧ ଚାମଚ ଜିରା ପକାଇ ନେବା। ତାପରେ ଗୋଟେ ବଡ଼ ସାଇଜ୍ର ପିଆଜ କାଟିଥିଲି, ତାକୁ ପକାଇ ନେବା। ପିଆଜକୁ ଅଳ୍ପ ଭାଜି ନେବା। ପିଆଜ ଭାଜି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ପିଆଜ ବାଦାମୀ କଲର୍ ହେଇସାରିଲାଣି। ଏବେ ସେଥିରେ ଆମେ ମସଲାକୁ ଦେଇଦେବା। ଏଥିରେ ମୁଁ ଅଦା, ପିଆଜ, ରସୁଣ, ଜିରା ସବୁ ନେଇ ବାଟି ଦେଇଛି। ପିଆଜରେ ମସଲାକୁ ଦେଇସାରି ଭଲ ଭାବରେ ଚଲେଇ ନେବା। ତାପରେ ସେଥିରେ ଅଳ୍ପ ପାଣି ଦେଇଦେବା, ଟିକେ ମସଲାଟା କଷା ହେବା ପାଇଁ। ସେଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଗରମ ମସଲା। ଗରମ ମସଲାଟା ଦେଲେ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ଦେଇଦେବା ଚିକେନ୍ ମସଲା। ସବୁ ଗୁଣ୍ଡ ମସଲା ଦେଇସାରି ଏବେ ଆମେ ଭଲ ଭାବରେ ମସଲାକୁ ଚଲେଇ ନେବା। ତାକୁ କିଛି ସମୟ ଚଲେଇବା, ମସଲାଟା କଷି ହେବା ପର୍ଯ୍ୟନ୍ତ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏମିତି ଚଲାଉଥିବେ, ନହେଲେ ମସଲା ଲାଗିଯିବ। ମସଲା ତ ଏବେ କଷା ହେଇଗଲାଣି। ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଦେଇ ମସଲାରେ କଷି ନେବା। ଆପଣମାନେ ଏମିତି ଆଳୁ ବାଇଗଣ ଝୋଳ ଥରେ ବନେଇକି ରୁଟି ଆଉ ଭାତ ସହିତ ଖାଆନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ମତାମତ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବେ ମୁଁ ସେଥିରେ ଅଳ୍ପ ପାଣି ଦେଇଦେବି, କାହିଁକିନା ମସଲାଟା ଟିକେ ଶୁଖା ଥିଲା। ସେଥିପାଇଁ ପାଣି ଦେଇ ମସଲାକୁ ଆଳୁ ସହିତ ଭଲ ଭାବରେ କଷି ନେବି। ମସଲା ତ ଏବେ ଭଲ ଭାବରେ ଆମର କଷି ହେଇଗଲାଣି। ଏବେ ଆଳୁ ବାଇଗଣ ଝୋଳ ପାଇଁ ପାଣି ଦେଇଦେବା। ଆପଣମାନେ ଯେଉଁ ପରିମାଣରେ ଆଳୁ ଆଉ ବାଇଗଣ ନେଇଥିବେ, ସେଇ ପରିମାଣରେ ପାଣି ଦେଇଦେବେ। ମୁଁ ଏବେ ଆଳୁରେ ତ ପାଣି ଦେଇଦେଲି। ଏବେ ତାକୁ ଫୁଟିବାକୁ ଛାଡ଼ିଦେବା। ତାପରେ ତାକୁ କଭର୍ କରିନେବା 15 ମିନିଟ୍ ପାଇଁ। 15 ମିନିଟ୍ ପରେ କଭର୍ କାଢ଼ି ନେବା। ଆପଣମାନେ ଦେଖିପାରୁଥିବେ 15 ମିନିଟ୍ ପରେ ପାଣି ଶୁଖିଯାଇଛି। ମୁଁ ଏତିକିରେ ହିଁ ଝୋଳ ରଖିବି। ତାପରେ ଭାଜିକି ରଖିଥିବା ବାଇଗଣକୁ ସେଥିରେ ଦେଇଦେବି। ବାଇଗଣକୁ ଭଲ ଭାବରେ ଚଲେଇ ନେବି। ଝୋଳର ପାଣି ବା ମସଲାର ପାଣିଟା ଯେମିତି ବାଇଗଣର ସବୁଆଡ଼େ ମିଶିଯିବ। ବାଇଗଣକୁ ପକାଇ ସାରିବା ପରେ ତାକୁ 2 ମିନିଟ୍ ପାଇଁ ଆଉ ଥରେ ଫୁଟେଇ ନେବା। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଗୋଟେ ସବସ୍କ୍ରାଇବ୍ କରିଦେବେ, କାହିଁକି ନା ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ତ ଆଳୁ ବାଇଗଣ ଝୋଳ ରେଡ଼ି ହେଇଗଲା। ଆପଣମାନେ ବନେଇକି ଖାଆନ୍ତୁ। ମୁଁ ରହୁଛି, ନମସ୍କାର।